କାହିଁକି ପାଳନ କରାଯାଏ ମହାଶିବରାତ୍ରି? ମହାଶିବରାତ୍ରିର ରହସ୍ୟ। ଶିବ ପୁରାଣ ଅନୁଯାୟୀ ପ୍ରାଚୀନ କାଳରେ ଚିତ୍ରଭାନୁ ନାମକ ଜଣେ ଶିକାରୀ ଥିଲେ। ସେ ପଶୁମାନଙ୍କୁ ହତ୍ୟା କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଶିକାରୀ ଜଣକ ଜଣେ ସାହୁକାରଙ୍କଠାରୁ ଋଣ ଆଣିଥିଲେ, ହେଲେ ଦାରିଦ୍ର୍ୟତା କାରଣରୁ ସେ ଋଣ ଠିକ୍ ସମୟରେ ଫେରସ୍ତ କରିପାରିନଥିଲେ। ଏଥିରେ କ୍ରୋଧିତ ହୋଇ ସାହୁକାର ଶିକାରୀଙ୍କୁ ବନ୍ଦୀ କରି ନେଇଥିଲେ। ସେଦିନ ଶିବରାତ୍ରି ଥିଲା। ସାହୁକାରଙ୍କ ଘରେ ପୂଜା କରାଯାଉଥିବା ବେଳେ ଶିକାରୀ ଶିବଙ୍କ ସହ ଜଡ଼ିତ ଧାର୍ମିକ ବିଷୟଗୁଡ଼ିକ ବିଷୟରେ ଧ୍ୟାନ କରି ଶୁଣୁଥିଲେ। ଠିକ୍ ସନ୍ଧ୍ୟା ସମୟରେ ସାହୁକାର ଶିକାରୀଙ୍କୁ ଡାକି ଋଣ ଶୁଝିବାକୁ କହି ଶିକାରୀକୁ ମୁକ୍ତ କରିଦେଲେ। ଶିକାରୀ ଦିନ ସାରା ବନ୍ଦୀ ଘରେ ଉପାସ ଥିବାରୁ ସେ ସିଧା ଜଙ୍ଗଲ ଅଭିମୁଖେ ଯାତ୍ରା କଲା। ଆଉ ରାତି ଅନେକ ହୋଇଯିବାରୁ ବେଲଗଛ ଉପରକୁ ଚଢ଼ି ଶିକାର ପାଇଁ ଜଗି ରହିଲା। ହେଲେ ଶିକାରୀଙ୍କୁ ଜଣା ନଥିଲା ତଳେ ଏକ ଶିବଲିଙ୍ଗ ଅଛି ବୋଲି। ଭୋକରେ ରାଗିକି ଶିକାରୀ ବେଲପତ୍ର ଗୋଟେ ପରେ ଗୋଟେ ଛିଡାଇ ତଳକୁ ପକାଇ ଚାଲିଥାଏ। ଆଉ ସେତିକି ବେଳେ 3ଟି ହରିଣ ଥର ଥର କରି ଶିକାରୀଙ୍କ ସାମ୍ନାକୁ ଆସିଥିଲେ। ଶିକାରୀ ହରିଣଙ୍କୁ ଦେଖି ଯେତେବେଳେ ଖୁସି ହୋଇଗଲେ, ସେତେବେଳେ ଗୋଟେ ହରିଣ କହିଲା, ମୁଁ ଗର୍ଭବତୀ ଅଛି, ମତେ ମାରନି, ମୁଁ ପିଲା ଜନ୍ମ କରି ତୁମ ପାଖକୁ ଫେରିବି। ଆଉ ଜଣେ ଶିକାରୀ କହିଲା, ମୁଁ ମୋ ସାଥୀ ହରିଣକୁ ଖୋଜିବାକୁ ଆସିଛି, ମତେ ମାରନି, ମୁଁ ତୁମ ପାଖକୁ ଫେରିବି। ତୃତୀୟ ହରିଣ କହିଲା, ମୁଁ ପିଲାମାନଙ୍କୁ ଛାଡ଼ି ଆସେ ତାଙ୍କ ବାପା ହରିଣ ପାଖରେ, ତାପରେ ଫେରିବି। ଏମିତି କହି ହରିଣ ଚାଲିଯିବା ପରେ ଶିକାରୀ ରାଗରେ ଗୋଟିଏ ପରେ ଗୋଟିଏ ବେଲପତ୍ର ରାଗିକି ତଳକୁ ଫୋପାଡ଼ି ଦେଉଥିଲା। ଆଉ ଶିକାରୀର ଅଜାଣତରେ ଶିବଲିଙ୍ଗ ପୂଜା ହୋଇଯାଇଥିଲା। ତେବେ ଏହି ସମୟରେ ଏକ ସୁନ୍ଦର ହରିଣ ଆସିଲା। ଶିକାରୀ ଭାବିଲା, ଏହାକୁ ହିଁ ମୁଁ ଶିକାର କରିବି। ହେଲେ ହରିଣ କହିଲା, ମୋ ପୂର୍ବରୁ ଆପଣଙ୍କ ନିକଟକୁ ଆସିଥିବା 3 ହରିଣଙ୍କୁ ଯଦି ଆପଣ ମାରିଦେଇଛନ୍ତି, ତେବେ ମତେ ମଧ୍ୟ ମାରିଦିଅନ୍ତୁ, କାରଣ ସେ 3 ହରିଣ ମୋ ପତ୍ନୀ ଥିଲେ। ଆଉ ତାଙ୍କୁ ଯଦି ଛାଡ଼ି ଦେଇଛ, ତେବେ ମତେ ମଧ୍ୟ ଛାଡ଼ି ଦିଅନ୍ତୁ, କାରଣ ମୁଁ ତାଙ୍କୁ ଦେଖା କରି ତୁମ ପାଖକୁ ଫେରି ଆସିବି। ତେବେ ଶିକାରୀ ତାକୁ ମଧ୍ୟ ଯିବାକୁ ଦେଲେ। ଏହିପରି ଭାବରେ ସକାଳ ଆସିଲା। ଶିବଲିଙ୍ଗ ଉପରେ ବେଲପତ୍ର ପଡ଼ିବା ହେତୁ ଶିବରାତ୍ରି ପୂଜା ଅଜାଣତରେ ସମାପ୍ତ ହେଲା। କିନ୍ତୁ ସେହି ଅଜାଣତରେ ପୂଜାର ଫଳ ଶିକାରୀକୁ ସଙ୍ଗେ ସଙ୍ଗେ ମିଳିଲା। ତାଙ୍କ ଶିକାରୀ ହୃଦୟ ପ୍ରେମରେ ପରିଣତ ହେଲା। ସେ ଭଗବାନଙ୍କୁ ବିଶ୍ୱାସ କରିବା ଆରମ୍ଭ କଲେ ଓ ତାଙ୍କ ପାଖରେ ଈଶ୍ୱରୀୟ ଶକ୍ତି ମଧ୍ୟ ରହିଲା। ସେପଟେ କିଛି ସମୟ ପରେ ହରିଣଟି ପରିବାର ସହ ଶିକାରୀଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। କିନ୍ତୁ ଶିକାରୀ ସେମାନଙ୍କୁ ହତ୍ୟା ନ କରି ପରିବାରକୁ ଜୀବନ ଦେଇଥିଲେ। ତେବେ ଶିକାରୀ ମୃତ୍ୟୁ ପରେ ଶିବ ଲୋକକୁ ଯିବା ସହ ଶିବଙ୍କ କୃପାରୁ ରାଜା ଚିତ୍ରଭାନୁ ଏହି ଜନ୍ମରେ ଆର ଜନ୍ମ ସ୍ମରଣ କରିପାରୁଥିଲେ।